ବର୍ତ୍ତମାନ ଦେଖନ୍ତୁ ଆମମାନଙ୍କ ଭିତରୁ ଆଜି ଦୁଇ ଜଣ ଆମ ରାଜ୍ୟରୁ ଏଇ ପୁରସ୍କାର ପାଇଛନ୍ତି ବା ରିୱାର୍ଡେଡ୍ ହେଇଛନ୍ତି, ଏଇଟା ବି ଓଡ଼ିଶା ପାଇଁ ଗୋଟେ ଗର୍ବ। ଆଉ ଆମମାନଙ୍କର ଯାହା ବି ଆଚିଭମେଣ୍ଟ ହେଲ୍ଥ କେୟାରରେ ଯାହା ବି ଶ୍ରୀଯୁକ୍ତ ପାତ୍ର କହିଲେ ସେଇଟାକୁ ମୁଁ କହିବି ଯେ ଗୋଟେ ଶ୍ରେୟ ଓଡ଼ିଶା ସରକାରଙ୍କୁ ଯିବା କଥା, କାରଣ ମୁଁ ସେଇ ପୋଜିସନରେ ଥାଇକି ଏତିକି ଆଚିଭ୍ କରିପାରିଲି, ନହେଲେ କରିପାରିନଥାନ୍ତି। ଆଉ ତାପରେ ବି ମୁଁ ବର୍ତ୍ତମାନ କିମ୍ସରେ ଜଏନ୍ କରିଛି ଏବଂ କିମ୍ସ ଫାଉଣ୍ଡରଙ୍କର ପ୍ରୋତ୍ସାହନରେ ମୁଁ ସେଇଟାକୁ ମେଣ୍ଟେନ୍ କରିପାରିଛି ଆଜି ପର୍ଯ୍ୟନ୍ତ। ଏଇ ଯେଉଁ ଆୱାର୍ଡ଼ଟା ଆଜି ମିଳିଲା, ମୁଁ ଆଇ ଏମ୍ ଏକ୍ସଟ୍ରିମ୍ଲି ହମ୍ବଲ୍ଡ ଆଣ୍ଡ ମୁଁ ବହୁତ ଧନ୍ୟବାଦ ଜଣାଉଛି ଆଣ୍ଡ ଏକ୍ସଟ୍ରିମ୍ଲି ଗ୍ରେଟଫୁଲ୍ ଅଲ୍ସୋ ଟୁ ଏଇ ଯେଉଁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି, ମୋତେ ସେମାନେ ଏଇଥିପାଇଁ ଚୁଜ୍ କରିଥିବାରୁ ଏ ଆୱାର୍ଡ଼ଟା ପାଇଁ। ଆଣ୍ଡ ଏଇ ଆୱାର୍ଡ଼ଟା ଆମର ସାଇ ଫ୍ୟାମିଲି, ଏଣ୍ଟାୟାର ପ୍ୟାରେଣ୍ଟସ୍, ଆମର ଏଣ୍ଟାୟାର ଷ୍ଟାଫ୍ ଆଣ୍ଡ ସାଇ ଫ୍ୟାମିଲିକୁ ଏଇ ଆୱାର୍ଡ଼ଟା ମୁଁ ଡେଡିକେଟ୍ କରୁଛି। ଆଣ୍ଡ ଏଇ ଆୱାର୍ଡ଼ଟା ମୋତେ ମୋଟିଭେଟ୍ ଆଣ୍ଡ ଇନ୍ସପାୟର କରୁଛି ଟୁ କରିବ ଆହୁରି ଆମର ପିଲାମାନଙ୍କୁ ଆଣ୍ଡ ଓଡ଼ିଶାର ପିଲାମାନଙ୍କୁ ବେଷ୍ଟ କ୍ୱାଲିଟି ଏଜୁକେସନ୍ ଟୁ ବି ଗିଭେନ୍ ଟୁ ମେକ୍ ଦେମ୍ ସେମାନଙ୍କୁ ଯେମିତି ଫ୍ୟୁଚର ରେଡ଼ି ଆଣ୍ଡ ଫ୍ୟୁଚର ଗ୍ଲୋବାଲ ସିଟିଜେନ୍ସ ପୃଥିବୀର କରିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।